ଆଜି ଆମେ ଘରେ ପ୍ରସ୍ତୁତ କରିବା ମଟର ଘୁଗୁନି। ଦୋକାନ ପରି ସ୍ୱାଦିଷ୍ଟ ଘୁଗୁନି ଘରେ ବନେଇବାକୁ ହେଲେ ମୁଁ ଏଠି ନେଇଛି ରାତିରୁ ଭିଜେଇଥିବା କିଛି ମଟର। ଏଥିରେ ଗୋଟେ ମିଡିୟମ ସାଇଜ ଆଳୁକୁ ସିଝେଇବା ପାଇଁ ଦୁଇ ଖଣ୍ଡ କରିକି ଦେଇଛି ଏବଂ କିଛି ତେଜପତ୍ର, କିଛି ଲୁଣ ଏବଂ ସିଝେଇବା ପାଇଁ ଦେଇଛି ପାଣି। ଏହିପରି ଗୋଟେ ମିଡିୟମ ସାଇଜର ଟମାଟୋଟିଏ ଦେଇଛି ଏବଂ ଏହାକୁ ଏବେ ସିଝେଇବା। ଏହା ସିଝିବା ଭିତରେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ନେଇଛି ମୁଁ ଗୋଟେ ମିଡିୟମ ପିଆଜ, ଟିକେ ଅଦା ଖଣ୍ଡ, ରସୁଣ 4-5 ପାଖୁଡା, କଞ୍ଚା ଲଙ୍କା 2ଟି। ଏହାକୁ ଆମେ ଭଲ ଭାବରେ ଛେଚିଦବା। ଏହା ଭଲ ଭାବରେ ଛେଚି ହେଇଗଲା ପରେ ଏଥିରେ ମୁଁ ଦେଲି କିଛି କଟା ପିଆଜ ଏବଂ ତାହାକୁ ମଧ୍ୟ ଆ ସହିତ ଛେଚିକି ଦରଦର କୁଟା କରିଦେଲି। ଏପଟେ ଆମର ମଟର ସିଝିଗଲାଣି। ଏମିତି ଗୋଟେ ଗୋଟେ ମଟର ଦାନା ଦେଖା ଯାଉଥିଲେ ଭଲ ଲାଗେ ମଟର ଘୁଗୁନିଟି, ପୁରା ସିଝିଗଲେ ଭଲ ଲାଗେନି। ଏବଂ ଏଥିରେ ଏମିତି ଟମାଟୋଟିକୁ ମଧ୍ୟ ଗୋଟା ଭାବରେ ବାହାର କରିବା, ଆଳୁ ସିଝା ଗୁଡିକ ବାହାର କରିଦବା। ଇଏ ପୁରା ପରଫେକ୍ଟ ଅଛି ମଟର ଘୁଗୁନି ପାଇଁ। ଏବେ ଆମେ କଢେଇ ବସେଇବା। ଏଥିରେ ମୁଁ ଦେଲି ସୋରିଷ ତେଲ। ମୁଁ ଏଠି ବହୁତ ତେଲ ଦେଉନି, ଯେତିକି ଆବଶ୍ୟକ ସେତିକି ଦଉଛି। ମୁଁ କଷିବା ସମୟରେ ପାଣି ଦେଇ ଦେଇକି କଷିକି ମସଲା ସିଝେଇବି। ଏବଂ ଏଇ ସୋରିଷ ତେଲରେ କିଛି ସୋରିଷ ଦେଇଛି। ସୋରିଷ ଗୁଡିକ ଫୁଟିଗଲା ପରେ ଆମେ ଛେଚିଥିବା ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାକୁ ଏଥିରେ ଦେଇଦବା। ଏସବୁ ଆଡ କଲା ପରେ ଆମେ ଆକୁ ଭଲ ଭାବରେ ଭାଜିଦବା। ମୁଁ ସିଝେଇଥିବା ସମୟରେ ଦେଇଥିଲି ଲୁଣ। ଏବେ ମସଲା ଏବଂ ଆଳୁ ପାଇଁ ଦେଲି କିଛି ଲୁଣ ଏବଂ ହଳଦୀ ଦେଲି। ସିଝେଇବା ସମୟରେ ହଳଦୀ ଦେଇନଥିଲି, ଏବେ ହଳଦୀ ଦେଲି। କିଛି ଶୁଖିଲା ଲଙ୍କା ଗୁଣ୍ଡ ଦେଲି। ଆପଣ ଚାହିଁବେ ତ କାଶ୍ମୀରୀ ରେଡ୍ ଚିଲି ବି ଦେଇପାରିବେ ରେଡ୍ କଲର ପାଇଁ, କିନ୍ତୁ ମୁଁ ଏଠି ସାଧାରଣ ଲଙ୍କା ନେଇଛି। ଏବଂ ତେଲ ଯେହେତୁ କମ ଦେଇଥିଲି, ଏବେ ଟିକେ ଟିକେ ପାଣି ଦେଇକିରି ଏହାକୁ କଷୁଛି। ଏବଂ ସେଥିରେ ସିଝେଇଥିବା ଟମାଟୋଟିକୁ ଦେଲି। ଏଇ ଟମାଟୋଟିକୁ ଆ ଦେହରେ ବହୁତ କମ ସମୟରେ ଭଲ ଭାବରେ ମିଶି ଯାଇଥାଏ ଏମିତି ସିଝେଇ ଦେଲେ, ଏବଂ କଲର ମଧ୍ୟ ଭଲ ଆସିଥାଏ। ମଟରରେ ସିଝା ହେଇଥିବା 2ଟି ତେଜପତ୍ର ମୁଁ ପକେଇଲି। ଆପଣ ଚାହିଁବେ ତ ତାକୁ ବାହାରେ ବି ଫୋପାଡ଼ି ଦେଇପାରିବେ, କାହିଁକି ନା ତାର ସ୍ମେଲ ସବୁ ସିଝେଇବା ସମୟରେ ମଟରକୁ ଆସିଯାଇଥାଏ। କିନ୍ତୁ ମଟର ତରକାରୀରେ ତେଜପତ୍ରଟି ଭଲ ଦେଖାଯାଏ, ସେଥିପାଇଁ ମୁଁ ପକେଇଲି। ଏବଂ ଏହିପରି ଭାବରେ ଯେହେତୁ ତେଲ ମୁଁ କମ ୟୁଜ କରୁଛି, ମଝିରେ ମଝିରେ ଟିକେ ଟିକେ ପାଣି ଦେଇକିରି ଭଲ ଭାବରେ ମସଲାକୁ କଷୁଛି। ଏବେ ଦେଲି ମୁଁ, ମୋ ପାଖରେ ଚିକେନ ମସଲା ଥିଲା, ମୁଁ ଚିକେନ ମସଲା ଦେଲି। ଆପଣ ଚାହିଁବେ ତ କରି ପାଉଡର ମଧ୍ୟ ଦେଇପାରିବେ। ଏବଂ ଦେଲି ମୁଁ ଏଠି କିଛି ଗରମ ମସଲା। ଏବଂ ଗରମ ମସଲା ଦେଲା ପରେ ପୁଣି ମସଲାଟିକୁ ଭଲ ଭାବରେ ଏମିତି କଷିଦବା। ଏହାପରେ ଯୋଉ ଆଳୁ ସିଝେଇକି ରଖିଥିଲି ଏମିତି ହାତରେ ଟିକେ ଦବେଇକିରି ଗୁଣ୍ଡ କରିକି ବି ଦେଇଦେଲି। 2 ଖଣ୍ଡ ଯାକ ଆଳୁ ଏହିପରି ଭାବରେ ଦେଇଦେଲି। ଏମିତି ଆଳୁଟି ଦେଲେ ମଟର ଘୁଗୁନିର ଝୋଳଟି ବହଳିଆ ଆସେ ଏବଂ ଭଲ ଟେଷ୍ଟ ଲାଗେ। ଏବଂ ଆଳୁ ଗୁଡିକ ବୁଝି ହୁଏନି, କାରଣ ଏମିତି କଷିବା ସମୟରେ ଆଳୁକୁ ଦେଇଦେଲେ ମସଲାର ଫ୍ଲେଭର ଏବଂ ମସଲାର କଲର ଆଳୁ ସହିତ ଭଲ ଭାବରେ ଭେଦି ଯାଇଥାଏ। ଏବେ ଆମେ ମସଲାକୁ କିଛି ସମୟ ପାଇଁ ରେଷ୍ଟ ଦବା। 5-6 ମିନିଟ ପରେ ମୁଁ ଏବେ ଢାଙ୍କୁଣୀ କାଢିକି ଦେଖୁଛି। ଏବେ ମସଲା ଆଳୁ ଭଲ ଭାବରେ ହେଇଗଲାଣି। ଆଳୁ ଗୁଡିକ ମଧ୍ୟ ଧଳା ଧଳା ଦେଖାଯାଉ ନାହିଁ, ଭଲ କଲର ଆସିଛି। ଏଥିରେ ଏବେ ଆମେ ସିଝେଇଥିବା ମଟର ଗୁଡିକ ଆଡ କରିବା। ଦର୍ଶକ ବନ୍ଧୁ, ମୋ ପାଖରେ ହାଇଫାଇ କିଚେନ ନାହିଁ କି ହାଇଫାଇ କ୍ୱାଲିଟିର କୌଣସି ବି ସାମାନ ନାହିଁ। ମୋ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ସାମାନରେ ହିଁ ମୁଁ ଏହା ପ୍ରସ୍ତୁତ କରିକିରି ଏଇ ଭିଡିଓକୁ ଅପଲୋଡ କରୁଛି। ଏବେ ଆମେ ସିଝା ମଟରକୁ ମସଲା ସହିତ ଭଲ ଭାବରେ ମିଶେଇଦବା। ଆପଣ ନିଶ୍ଚୟ ଥରେ ଏହିପରି ଭାବରେ ଘରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ, ଭଲ କଲର ମଧ୍ୟ ଆସିବ। ଏହିପରି ଭାବରେ ଟମାଟୋକୁ ଗୋଟାରେ ସିଝେଇଲେ ଭଲ କଲର ମଧ୍ୟ ଆସିବ। ନା ମୁଁ ଏଥିରେ କିଛି କଲର ନେଇଛି, ନା ମୁଁ ଏଠି କାଶ୍ମୀର ରେଡ୍ ଚିଲି ନେଇଛି, ନା କିଛି ଅଧିକ ମସଲା ନେଇଛି। ଆମେମାନେ ନିତିଦିନ ଜୀବନରେ ଯାହାବି କିଚେନରେ ଆମର ମସଲା ମସଲି ଥାଏ, ଯେମିତି ପ୍ରକାର ଆମେ ତରକାରୀ ପ୍ରସ୍ତୁତ କରୁ, ସେହି ସବୁ ମସଲାରେ ମୁଁ ଏହା ପ୍ରସ୍ତୁତ କରିଛି। ମୁଁ ଏଠି ଘୁଗୁନିରେ କିଛି ପାଣି ରଖିଛି, କାରଣ ଥଣ୍ଡା ହେବା ପରେ ଘୁଗୁନିଟି ମଟର ଗୁଡିକ ପାଣି ଟାଣି ନେଇଯାଏ। ଏ ଦେଖନ୍ତୁ, ଏବେ କେତେ ପାଣି ଟାଣି ନେଇଗଲାଣି। ଆହୁରି ଥଣ୍ଡା ହେଲେ ଆହୁରି ବି ପାଣି ଟାଣି ନେଇଯିବ। ଏବେ ଦେଖନ୍ତୁ, ଥଣ୍ଡା ହେବା ପରେ ଏମିତି ବହଳିଆ ହେଇଗଲା। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।